अरे हे भाई माने aso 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 আমরা আছো দেখিବାକୁ আস aso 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 ভাই মানে aso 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 ভাই মানে aso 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 ভাই মানে আমি নাটুয়া দଳ বহু দূର ଆସିଛୁ ନାଟକ କରିବା ପାଇଁ ଆସ ଜମାରେ କର ନାହିଁ ଆସ ଜମାରେ କର ନାହିଁ तम घर आड़े काली आसबी अरे जीवनी कुआरे धन जीवनी कुआरे मते देखिल जीवनी लाजरे कबत अरे काली देखिली घरी देखिली झिया जाने जो झियोटी चाहिला नाही सही मन कीरे बैना सही मन कीरे दिमाग अंधार बना बोधे तू देखुଛୁ ମୁଁ ଏଠି ଗାଧଉଛି ଟିଉଟା ବନ୍ଦ କରିଦଉଛି ବାଲ୍ଟି ଭର୍ତ୍ତି ହୋଇ ଯାଉଥିଲା ମୁଁ ବନ୍ଦ କରିଦେଲି ଓ ଗଜପତି ମୁକୁନ୍ଦ ଦେବ ଆରେ ସରାଟି ଇଏ ହଉଛି ସରକାରୀ ଟ୍ୟାପ ସରକାରୀ ପାଣି ଆରେ ମୁଁ ତ ଏଠି ଗାଧଉଛି ତୋର କାହିଁକି ଫାଟୁଛି କହିଲୁ ନା ନା ମୋର ଫାଟୁନି ଭବିଷ୍ୟତରେ ତମର ଫାଟିବ କଣ କହିଲୁ ନାଇଁ କଣ କହିଲୁ ଦେଖ ଦେଖ ମୁଁ କଣ କରୁଛି Hey,
ସରକାରେ ହୁଏ ଜଳ କିଣା ବିକା ଜଳ ପାଇଁ ଦିନେ ହେବ ବିଶ୍ୱଯୁଦ୍ଧ ଜାରି ବିଶ୍ୱଯୁଦ୍ଧ ଜାରି। ଦେଖ ଭାଇ, ଆମ ଓଡିଶାରେ ପାଣି ଯାହାକୁ ଯେତେ ଯେତେ ମନ ଇଚ୍ଛା ଖର୍ଚ୍ଚ କର, ଆମ ପାଣି ଜମା ସରିବ ନାହିଁ। ଘରେ ଘରେ ବୋରିଂ, କୂଅ, ନଳକୂପ, ସେଥିରୁ ପାଣି ବ୍ୟବହାର କରୁଛୁ। ଆମ ଓଡିଶାରେ 4.5 କୋଟି ମଣିଷ ଏବଂ ଗଛ ଲତା ପଶୁ ପକ୍ଷୀ ମଧୁର ଜଳ ଉପରେ ନିର୍ଭର କରୁଛନ୍ତି। ମଧୁର ଜଳ ମାତ୍ର 3%। ଏହି ମାତ୍ରାରେ ଜଳ ନଷ୍ଟ କଲେ ଆଗାମୀ ଭବିଷ୍ୟତରେ ଜଳ ମିଳିବ ତ? କଣ କହିଲ ଭାଇ? ମଧୁର ଜଳ ମାତ୍ର 3%? ହଁ, ସେଥିରେ 4.5 କୋଟି ମଣିଷ ପଶୁ ପକ୍ଷୀ ଗଛଲତା ବଞ୍ଚୁଛନ୍ତି। ହଁ। ଏବେଠାରୁ ଜଳ ସଞ୍ଚୟ ନ କଲେ ଭବିଷ୍ୟତରେ ଜଳ ବିନା ମୃତ୍ୟୁ ନିଶ୍ଚୟ ହେବ। ବୁଝିଲ ଭାଇ? ତମେ ଗୋଟେ ବଡ ପାଗଳ। ଆରେ ସେଇ 3% ମଧୁର ଜଳ ଅଛି। ମତେ ଗୋଟେ କଥା କହିଲ, ମୋ ଜେଜେବାପା ତାଙ୍କ ଜେଜେବାପା ତାଙ୍କ ଜେଜେବାପା ଖର୍ଚ୍ଚ କରୁଥିଲେ, ଆଜି ଆମେ ଖର୍ଚ୍ଚ କରୁଛୁ କାଇଁ? ସରୁ ତ ନାହିଁ। ନିହାତି ତମେ ଗୋଟେ ଯା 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 ମତେ ମୋ କାମ କରିବାକୁ ଦିଅ। ଏଣିକି ମୂର୍ଖ ତୁହି ବୁଝୁନୁ ଯେ କିଛି ବାରମ୍ବାର ଗୋଟେ କଥା ତତେ ମୁଁ କହୁଛି ଆଜିଠୁ ଜଳକୁ ଆମେ ସଞ୍ଚୟ ନ କଲେ ଆଗକୁ ଜଳ ବିନା ମରିବୁ ଯେ ଭଲେ। ଜଳସ୍ତର କବିତା ଆସୁଛି ତଥାପି ଆମ ମନରେ ଏ ଜନ ପଶୁଛି ନେଡ଼ି ଗୁଡ଼ କହୁଣିକୁ ଯେବେ ବହିଯିବ ସେତେବେଳେ ମୋ କଥାକୁ ବସି ଭାବୁଥିବ। ଆମ ଓଡିଶାରେ ସବୁ ଠିକ ଠାକ ଅଛି। ଯାଅ ଏଠୁ ଭାଇ, ମତେ ଟିକେ ଗାଧୋଇବାକୁ ଦିଅ। ଆମ ରାଜ୍ୟରେ 27ଟି ମ୍ୟୁନିସିପାଲିଟି ଏବଂ 20ଟି ବ୍ଲକରେ ଭୂତଳ ଜଳ କମି କମି ଆସୁଛି। ଯଦି ଆମେମାନେ ଏହିପରି ଭାବରେ ଜଳ ନଷ୍ଟ କରିବା ତାହେଲେ ଖୁବ୍ କମ ଦିନ ଭିତରେ 30 ଜିଲ୍ଲା 30 ବ୍ଲକରେ ମଧୁର ଜଳ ସଙ୍କଟ ଦେଖାବ। ମାନେ ଭୂତଳ ଜଳ ସରିଯିବ, ତାପରେ ଆପଣମାନେ ଗିନି ବଜେଇବେ। ଆପଣ ଜାଣିପାରୁଛନ୍ତି ଭୂତ ଜଳ କମି କମି ଯାଉଛି, କାଇଁ ଅନ୍ୟମାନେ ଜାଣିପାରୁନାହାନ୍ତି? କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସରକାର ଟିଭି ରେଡିଓ ପ୍ରଥମାନ୍ତ ନାଟକ ମାଧ୍ୟମରେ ସେମିନାର ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ଆମେ ସେଇଠୁ ଜାଣିଲୁ ଏବଂ ଆପଣମାନଙ୍କୁ କହୁଛୁ, ଆପଣମାନେ ଅନ୍ୟମାନଙ୍କୁ କହିବେ। ହଁ ଠିକ କଥା। ଯାହା ଅବସ୍ଥା ହେଲାଣି, ଖରା ଦିନେ ବର୍ଷା, ବର୍ଷା ଦିନେ ଖରା, ଖାଲି ଲଘୁଚାପ ବର୍ଷା। ଆରେ ଶୀତ କଣ ମଣିଷ ଭୁଲିଗଲେଣି। ଏମିତି ହଉଛି କାହିଁକି କହିଲ ଭାଇ? ଜଳବାୟୁ ପରିବର୍ତ୍ତନ ପାଇଁ ଏସବୁ ହଉଛି, ଯାହା ଫଳରେ ଭୂତଳ ଜଳ କମି ଯାଉଛି, ପରିବେଶ ସନ୍ତୁଳନ ହେଉଛି। ଖାଦ୍ୟ ନ ଖାଇ ଜଣେ 21 ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇପାରେ, ମାତ୍ର 1 ଘଣ୍ଟା ଜଳ ନ ପିଇଲେ ମୃତ୍ୟୁ ହୁଏ। ତେଣୁ ତମେ କୁହ, ଜଳ ବିନା ବଞ୍ଚି ପାରିବ ତ? ନା। ତେଣୁ ଜଳକୁ ଭବିଷ୍ୟତ ପାଇଁ ସଞ୍ଚୟ କର। ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଅ, ଯାହା ଫଳରେ ଜଳବାୟୁ ଉପରେ ନିୟନ୍ତ୍ରଣ ରହିବ। ଠିକ ସମୟରେ ବର୍ଷା, ଶୀତ, ଖରା, ବସନ୍ତ ଋତୁକୁ ଆମେମାନେ ଅନୁଭବ କରିପାରିବା। ହଁ, ମୋ ଆଖି ଖୋଲିଦେଲ ଭାଇ। ମୋର ଯେତିକି ଆବଶ୍ୟକ ଜଳ ସେତିକି ବ୍ୟବହାର କରିବି, ଆଉ ଅନ୍ୟମାନଙ୍କୁ ଗଛ ଲଗେଇବା ଏବଂ ଜଳ ସଂରକ୍ଷଣ ପାଇଁ ବୁଝାଇବି। ହଁ, ଜଳକୁ ସଞ୍ଚୟ କରନ୍ତୁ ଆଗାମୀ ଭବିଷ୍ୟତ ପାଇଁ। ଆଜି ଆପଣମାନେ ହସୁଛନ୍ତି, ଆପଣମାନଙ୍କ ହସ ଭବିଷ୍ୟତରେ ତମମାନଙ୍କ ପାଇଁ କାଳ ହେବ। ଓ ବାବୁ, ଏତେ କଥା କହୁଛ, ଛାତ ଉପରେ ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିଥିଲ ତାଟା ଆଉ କାମ ଦଉନି। ମାନେ? ବର୍ଷା ପାଣି ମାଟି ତଳକୁ ନ ଯାଇ ଉପରକୁ ଉଠି ଆସୁଛି, ଭୂତଳ ଜଳ ତାର କେମିତି ପଡିବ? ସବୁ ତ ବାହାରେ ବାହାରେ ପାଣି ପଳଉଛି। ଓ, ବୁଝିଗଲି ମ୍ୟାଡାମ, ବୁଝିଗଲି। ଆପଣଙ୍କୁ ବୋଧେ ଆମ ଲୋକ କହିଥିବେ ବର୍ଷା ଦିନ ଆସିଲେ ଛାତ ଉପରେ ଝାଡୁ ଦେଇ ପରିଷ୍କାର କରିଦେବା ପାଇଁ, ନୁହେଁ କି? ହଁ, ଆପଣ ତା କରୁନଥିବେ। କାହାର ମନ ରହୁଛି ଯେ
ता छड़ा घरे जेतिकी काम कामरे मଣିଷ ସବୁ ଭୁଲି ଯାଉଛି। ଏଇ ଆମ ଲୋକମାନେ ଅନ୍ୟକୁ ଦୋଷ ଦେବା ଜାଣିଛନ୍ତି, ନିଜର ଦୋଷକୁ କେବେ ମାନିବେନି। ହଁ ଆପଣ ଯାହା କହିଲେ ସତ କଥା। ମେଣ୍ଟେନାନ୍ସ କରିବ କିଏ? ଯେହେତୁ ଏ କାର୍ଯ୍ୟ ସହଭାଗିଦାରୀରେ ହେଉଛି, ମେଣ୍ଟେନାନ୍ସ ଆପଣ କରିବେ। ଏ ମେଣ୍ଟେନାନ୍ସରେ ଟଙ୍କା ଖର୍ଚ୍ଚ ହେବାର ନାହିଁ, କେବଳ ପରିଶ୍ରମ। ଯେମିତି ଆମ ଶରୀରକୁ ମେଣ୍ଟେନ ନ କରି ରଖିଲେ ବିଭିନ୍ନ ପ୍ରକାର ରୋଗ ହେଉଛି, ଗାଡିକୁ ଘରକୁ ମେଣ୍ଟେନ ନ କଲେ ଟଙ୍କା ଖର୍ଚ୍ଚ ହୁଏ, ନୁହେଁ କି ମ୍ୟାଡାମ? ହଁ ଆଜ୍ଞା। ଠିକ ସେମିତି ରେନ ୱାଟର ହାର୍ଭେଷ୍ଟିଂ ସିଷ୍ଟମ ମେଣ୍ଟେନ ନ କଲେ ତାହା ନଷ୍ଟ ହେବ ଏବଂ ପୁଣି ଥରେ ଆପଣ କଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଦେବାକୁ ହେବ, ସରକାର ଆଉ ଦେବେ ନାହିଁ। ତେଣୁ ଏଠାରେ ଉପସ୍ଥିତ ଦର୍ଶକ ଏବଂ ଯେଉଁମାନଙ୍କ ଛାତ ଉପରେ ରେନ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିଛନ୍ତି, ଜାଣି ରଖନ୍ତୁ ଯେ ପୁନର୍ବାର କଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଦେବାକୁ ହେବ। ଇଲୋ ମାଲୋ, ଦ୍ୱିତୀୟ ଥର କଲେ ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ବହନ କରିବୁ, ସରକାର ସବସିଡି ଦେବେ ନାହିଁ? ନା, ତେଣୁ ଆପଣମାନେ ବର୍ଷା ଦିନ ଆସିବା ପୂର୍ବରୁ ଛାତକୁ ଭଲ ଭାବରେ ଝାଡୁ ଦେଇଦେବେ, ସଫା କରିଦେବେ ଏବଂ ପାଣି ପକେଇକି ଧୋଇଦେବେ। ତାପରେ ଫିଲ୍ଟରକୁ ମଧ୍ୟ ସଫା କରି ଲଗେଇବେ, ଯାହା ଫଳରେ ବହୁ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବା ସହିତ ବର୍ଷା ଜଳକୁ ସଂରକ୍ଷଣ କରିବା ସହିତ ଭୂତଳ ଜଳର ମାନ ବଢିବ। ବୁଝିଲେ? ହଁ ଆଜ୍ଞା, ମୁଁ ତ ଜାଣିଲି, ଏବେ ଅନ୍ୟମାନେ ମଧ୍ୟ ଜାଣିଗଲେଣି। ବର୍ଷା ଦିନ କିମ୍ବା ଲଘୁଚାପ ବର୍ଷା କଥା ଜାଣିବା ମାତ୍ରେ ଛାତ ପରିଷ୍କାର କରିଦେବୁ ଏବଂ ଫିଲ୍ଟରକୁ ମଧ୍ୟ ସଫା କରିଦେବୁ। ଭେରି ଭେରି ଗୁଡ ମ୍ୟାଡାମ, ଭେରି ଗୁଡ। ରହିଲି ମ୍ୟାଡାମ, ନମସ୍କାର। ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ, ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ। ତୁ ପକେଇବ ମୋ ଉପରେ, ମୁଁ ପକେଇବି ତୋ ଉପରେ, ତୁ ପକେଇବ ମୋ ଉପରେ, ମୁଁ ପକେଇବି ତୋ ଉପରେ, ହୋଇବା ସଂଘ ମେଳ। ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ, ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ। ଯାଇଛି ଖାଟି ଛୁଟୁଛି ପାଣିର ସୁଅ, ମନ ଇଚ୍ଛା ଯେତେ ପାଣି ସାରିବା ଭିଜୁଥିବ ଆମ ଦେହ। ମୌଜ ମସ୍ତି କରିବା ମିଶି, ମୌଜ ମସ୍ତି କରିବା ମିଶି, ଜଣା ପଡ଼ିବନି ବେଳ। ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ, ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ। ଆରେ ଭାଇ, ତମେ ଏ କଣ କରୁଛ? ପାଇପ ଫାଟି ପାଣି ବୋହୁଛି, ଆମେ ମାନେ ଖେଳୁଛୁ। ଏଇଟା ସିନା ତମ ପାଇଁ ଖେଳ, ହେଲେ ଭବିଷ୍ୟତ ପାଇଁ କାଳ। କେମିତି? ପାଇପି ଫାଟି ସିନା ଏଠୁ ପାଣି ବହୁଛି, ମନେ ରଖ ଧୀରେ ଧୀରେ ପାଣି ଯେ ସରୁଛି। ଯେଉଁଠାରେ ଦେଖିବ ଏହି ପରିସ୍ଥିତି, ତୁରନ୍ତ କରିବ ତାର ମରାମତି। ସଭିଙ୍କୁ ଯେ ପାଣି ଲୋଡ଼ ମନେ ତମେ ରଖିବ, ଯେତେ ପାର ସଂରକ୍ଷଣ ପାଣିକୁ କରିବ। ଦେଶବାସୀ ସର୍ବେ ଆମେ ହେଲେ ସଚେତନ, ଭବିଷ୍ୟତରେ ପାଣି ପାଇଁ ରହିବା ଗିରିମାନ, ଭବିଷ୍ୟତରେ ପାଣି ପାଇଁ ରହିବା ଗିରିମାନ।
एमिति भूल आउ आमे केबे करिबु नाही जल संचय करिबु। कांदुच कोन पाई अरे सालुकार पाखर जो टंका धार आनी थे चाष काम पाई से सुधबल मागुचे एपटे पानी बिना धान गछ सब कुटा पालट गलानी सालुकार ऋण सुझी केमेते छाड़ दे तम मान को मोहर कौन देबी जहां मो भाग्य रे थिबो तमे व्यस्त होनी ए नियो ए सुना मुद्दे नियो ताको बिक्री कर दबो जहां मिलिबो सेइतरे हमें चलेबा। ए सावित्री अरे एटा बिकी हमें केते दिन चलेबा एपटे पानी बिना धान गछ मरी गला आ मध्य पीवा पानी मिलना कष्ट हो गला कुआ पोखरी सब सुखी राह गले नलकूप पानी बाहरनी एपरी अवस्था हमें केते दिन चलेबा एमिति कोन पाई होची वर्षा उभई गलानी तमे टिके धैर्य धर। हे सुभाष जेते शीघ्र पारुछु मो टंकार सुधमूल देई दे नहले तोर जमी खंडक आउ घर ठियो मो नार करी दे शीघ्र कर दे ओ ये सागर मते बंचा देबो नहीं ना ना मो बंचु रहले सिना से मते मागिबो मो नथरे काहा को मागिबो मो मरिबे मते मागिबो हां मते मागिबो मना मान भाई तुम्हें निरनी शेष निष्पत्ति मना मान भाई आत्महत्या करी जीवन हारिले आत्महत्या करी जीवन हारिले फेरी आसिब कि सुख शांति मना मान भाई तुम्हें नियमित शेष निष्पत्ति मना मान भाई
ପିଲାମାନେ ହେବେ ହନ୍ତସନ୍ତ ଭୁଲ ନିଷ୍ପତ୍ତି ନିଅନି ଭାଇନା ମନ କର ଟିକେ ସ୍ଥିର ଶାନ୍ତ ସର୍ବେ ସଚେତନ ହୋଇଲେ ନିଶ୍ଚିତ ସର୍ବେ ସଚେତନ ହୋଇଲେ ନିଶ୍ଚିତ ଘଟିବନି ଆଉ ଏ ପରିସ୍ଥିତି ମନା ମାନ ଭାଇନା ତୁମେ ନିଅନି ଶେଷ ନିଷ୍ପତ୍ତି ମନା ମାନ ଭାଇନା ଆଜିଠାରୁ ଆମେ ଶପଥ ନେବା ବର୍ଷା ଜଳକୁ ସଞ୍ଚୟ କରିବା ଛାତ ଉପରେ ବର୍ଷା ଜଳ କରି ଅମଳ ଭରଣ କରିବା କମି ଯାଉଥିବା ଭୂତଳ ଜଳ ଘର ଏବଂ ବିଲରେ ଛୋଟ ଛୋଟ କୂପ କରି ଖନନ ବର୍ଷା ଜଳକୁ କରିବା ସଞ୍ଚୟ ଜାଣ ଆବଶ୍ୟକଠାରୁ ଅଧିକ ଜଳ ନଷ୍ଟ ନ କରି ଭବିଷ୍ୟତ ପାଇଁ ଜଳ ସଂରକ୍ଷଣ କରି ରଖିବା ଜଳକୁ ନ କର ହେଇଜ୍ଞାନ ଜଳ ଅଟେ ଆମ ଜୀବନ। ଆସ ଆମେ ସମସ୍ତେ ଏକ ହେବା ସରକାରଙ୍କ ଛାତ ଯୋଜନାକୁ ସଫଳ କରିବା। ସରିଲା ଆମ ନାଟକ ମିଲାଣି ଦିଅ ଦଶକ ବୁଝେଇଲୁ ଆମେ ଯେଉଁ କଥା ଭୁଲିବନି କେବେ ଦିଅ କଥା ସଭିକୁ କହିବା ଏ କଥା ସଭିକୁ କହିବା
ତମେ ପ୍ରେସର